ସବୁଠି ଅଛନ୍ତି, ନିର୍ବିଶେଷ, ତାଙ୍କର ଅନ୍ତ ନାହିଁ। ପ୍ରଥମେ ଆମେ ତାକୁ ଜାଣିବା ଦରକାର, ବିଶ୍ୱାସ କରିବା ଦରକାର ଆଜ୍ଞା, ଯୋଉଟା କି ଆମେ କରିପାରୁନାହାନ୍ତି। ପ୍ରଥମ ଜିନିଷ ଆମେ ଭୁଲ କରୁଛନ୍ତି ଯେ ସବୁଠି ଭଗବାନ ଅଛନ୍ତି। ଜଳ, ସ୍ଥଳ, ପାଣି, ଅଗ୍ନି, ହଁ, ପାହାଡ, ପର୍ବତ, ଯୋଉଠି ଆପଣ ଦେଖୁ ଜୀବ, କୀଟ, ପତଙ୍ଗ, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି ବୋଲି ଆପଣଙ୍କୁ ବୁଝିବା ଦରକାର ବା ବିଶ୍ୱାସ କରିବା ଦରକାର। ଦ୍ୱିତୀୟ ହେଲା ପରମାତ୍ମା ଅନୁଭୂତି, ଅର୍ଥାତ୍ ସମସ୍ତ ଜୀବଙ୍କ ହୃଦୟରେ ଥିବା ଭଗବାନଙ୍କର ପରମାତ୍ମା ରୂପକୁ ଜାଣିବା। ସମସ୍ତ ଜୀବଙ୍କ ଭିତରେ ଜୀବ, ଯାହାର ଜୀବନ ଅଛି ସେ ହଉଛନ୍ତି ଜୀବ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ବୋଲି ଆମେ ବୁଝିବା ଦରକାର। ସେଥିପାଇଁ ଆଜ୍ଞା, ଟିକେ ତାକୁ ଗୋଡ଼ ଟିକେ ବାଜିଲେ ବିଷ୍ଣୁ କହୁଛନ୍ତି ନା ନାଇଁ ଆଜ୍ଞା? କହୁଛନ୍ତି। ତ ସେଇଠି ଆମର ପରିଚୟ ହଉଛି ଯେ ଭଗବାନ ସର୍ବତ୍ର ସବୁଠାରେ ଅଛନ୍ତି। ତୃତୀୟରେ କଣ କୁହାଯାଇଛି ନା, ଏଠି କୁହାଯାଇଛି ଯେ ଭଗବାନ ଅନୁଭୂତି, ଅର୍ଥାତ୍ ଭଗବାନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା, ଭଗବାନଙ୍କୁ।